ବାବା ଦେଖନ୍ତୁ ଛାତ ଉପରେ ଗଛ ସବୁ ଲଗା ହେଇଛି। ଗୋଟେ ଗୋଟେ ଦିଟା ଫୁଲ ଫୁଟିଲାଣି। ଏଇ ଦେଖନ୍ତୁ ଏଇଟା ଆମର ଆଳୁ ଗଛ, ଏଇଟା ବି ଆଳୁ ଗଛ ମଧ୍ୟ। ଏଇଟା ଆମ ଆଳୁ ଗଛ। ଆଉ ଏଇଟା ଯେଉଁ ଲଗା ହେଇଛି ଏଇଟା ଲଙ୍କା ଗଛ। ଏଇଟା ମଧ୍ୟ ଆଳୁ ଗଛ। ଏଇଟା ଯେଉଁ ଆଳୁ ଗଛ ଏଇଟା ଆଳୁ ଗଛ। ଏଇଟା ଆମର ବିନ୍ସ ଗଛ। ଏଇଟା ଧନିଆ ଗଛ। ଏଇଟା ଆମର ଧନିଆ ଗଛ। ଧନିଆ ଗଛ ଏଇଟା ଆମର ପିଆଜ ଗଛ। ପିଆଜ ଗଛ। ଏଇ ଦେଖନ୍ତୁ ଆମର ଗଛ ଲଗା ହେଇଛି। ଏଇ ଦେଖନ୍ତୁ ଆମର ଫୁଲ ଫୁଟିଲାଣି। ଆଉ ସେଠି ମଧ୍ୟ ଫୁଲ ଫୁଟିଲାଣି। ଏଇ ଆମର ଗଛ ସବୁ ଲଗା ହେଇଛି। ଏଠି ବି ଗୋଟେ ଫୁଲ ଫୁଟିଛି। ଦେଖିପାରୁଥିବେ ଏଠି ଗୋଟେ ଫୁଲ ଫୁଟିଛି। ଏଇଟା ବି ଗୋଟେ ଫୁଲ ଫୁଟିଛି। ଆଉ ଦେଖନ୍ତୁ ଏଇଭଳିଆ ଗଛ ସବୁ ଲଗା ହେଇଛି। ଏଠି ଗୋଟେ ଫୁଲ ଫୁଟିଛି। ବଢ଼ିଆ ଫୁଲଟେ ଫୁଟିଛି ଦେଖନ୍ତୁ। ବଢ଼ିଆ ଫୁଲଟେ ଫୁଟିଛି। ଏଠି ଦେଖ ଏଇଟା ଗୋଟେ ଗଛ ଫୁଲ ହବ। ସେଠି ଗୋଟିଏ ଫୁଲ ମଧ୍ୟ ଫୁଟିଛି। ଏଠି ଗୋଟେ ଫୁଲ ସବୁ ଫୁଟିଛି। ଆଉ ଫୁଟିଲେ ସବୁ ପୁଣି କରିବୁ। ଏଇଟା ଅରେଞ୍ଜ କଲର୍ ଅଛି, ଏଇଟା ପିଙ୍କ କଲର୍ ଅଛି। ଏକା ଫୁଲ ଆମ ଡାଲିଆ ଫୁଲ। ପ୍ଲାଷ୍ଟିକ ଜରିରେ ଲଗା ହେଇଛି। ନଷ୍ଟ ହେଇଯାଉଛି ଯେଉଁ ଜରି ସେଗୁଡ଼ା ଲଗା ହେଇଛି। ବାବା ଗଛରେ ପାଣି ଦେଉଛନ୍ତି।